ଥଣ୍ଡାରୁ ଖାଉଛି। ଯିଏ ଯଦି ଡାକିଲେ ମୂଲ ଦୁଃଖକୁ ଯାଉଛି, ନହେଲେ ନାହିଁ। ଏ ଗାଁରୁ ମାଗି ମୁଗାକି ଆଣି ଛୁଆ ଛଅଟିକି ପୋଷୁଛି, ଗୋସେଇ ଆଣ୍ଟିକି ପୋଷୁଛି। କେତେ କଷ୍ଟ ଲାଗେ ମାଉସୀ ୟାଙ୍କ ଦୁଃଖ ଦେଖିକି? ଭାରି ଦୁଃଖ ଲବା, କହିଲେ ସରିବ ନାହିଁ କଥା। କ'ଣ କରିବୁ, ତା ଭାଗ୍ୟରେ ଅଛି। ପାଞ୍ଚ ପାଞ୍ଚଟା ଛୁଆ? ପାଞ୍ଚଟା, ଛଅଟା ଛୁଆ। ଛଅଟା ଛୁଆ। ପୁଅଟିଏ ହେଇଛି, ହେଇ ଛୁଆ ଟିକେ କାଖେ। ବହୁତ କଷ୍ଟ। ଭଗବାନ କି କଷ୍ଟ ଦେଲା ଆକୁ, ମୋତେ ସେଇଟା ବେଶୀ ଖାଉଛି। ମୁଁ ବା ଠିଆ ହେଇପାରୁନାହିଁ, ଥରଉଛି। ଦୁଃଖ ଯେତେବେଳେ ପଡ଼େ, ନିଜ ସାଙ୍ଗସାଥି ନେଇ ଆସେ। ଭଉଣୀଙ୍କର ପରିବାର ଏମିତି, ସ୍ୱାମୀ ରୋଗିଣା ଆଉ ଘରେ ପାଞ୍ଚ ପାଞ୍ଚଟି ଶିଶୁକନ୍ୟା ଏବଂ ପରିଶେଷରେ ଏ ପୁଅଟି। ତାଙ୍କ ମୁହଁରୁ ଶୁଣିବା ତାଙ୍କ ସହିତ ଏଇ 4 ଦିନ ତଳେ କ'ଣ ଘଟିଥିଲା। ଭଉଣୀ, ଘର ଆପଣଙ୍କର ଯେଉଁଟା ଭାଙ୍ଗି ଯାଇଛି, କେମିତି ଭାଙ୍ଗିଲା? ଏ ଆଗରୁ ଯୋଉ ପାଣି ଗଳୁଥିଲା, ଗୋଟେ ପଟ କାନ୍ଥ ଭାଙ୍ଗି ଯାଇଥିଲା। ସେଠୁ ଜଣେ ପାଲା ଖଣ୍ଡେ ମାଗିଥିଲୁ, ସେଠୁ ଆମକୁ ଦେଇଥିଲେ। ସେ ପାଲାଟା ଆମେ ପକେଇଥିଲୁ। ସେଠୁ ଏ ଯୋଉ ରୁଆ ଖୁଣ୍ଟ ବାଉଁଶ ସବୁ ଭାଙ୍ଗିଗଲା, ଯୋଉ ଜୋର ବର୍ଷା ହେଲା। ଘରେ କିଏ କିଏ ରହନ୍ତି? ଘରେ ଆମ ପରିବାର ଯାକ ରୁହ, 8 ଜଣ। ପରିବାରରେ କିଏ କିଏ? ଏ ମୋ ପିଲା ଜିଲା ସମସ୍ତେ, ମୋ ଗୋସେଇ। କେତୋଟି ପୁଅ? ପୁଅ ବା ଜମା ଗୋଟେ, ଝିଅ ପାଞ୍ଚଟା। ଝିଅ ପାଞ୍ଚଟି ଓ ପୁଅ। ଘର କେମିତି ଚଳେ? କିଏ ଚଳାଏ ଘରକୁ? ଆଉ ମୁଁ ତ ଏଇ ତାଙ୍କ ଦେହ ଖରାପ ହେଲା ଦିନଠୁ ମାଗି ଯାଉଛି ମୁଁ ଯାଏ। ସ୍ୱାମୀଙ୍କ ଦେହ ଖରାପ? ହଁ, କାଲି ଗୁଲାରେ ଖଣ୍ଡେ ଚାଉଳ ପାଏ। ଚାଉଳ ସରିଲାଠୁ ଗାଁ ଯାଏ। ଚାଉଳ କେତେ ଦିନ ଖାଏ ପରିବାର ଗୋଟେ? ତେଣୁ ଏଇ ଛୋଟ ଘରଟିରେ, ଯାହାକୁ ଏଇ ପାଲଟଣା ଘେରା ନଉଣିଆ ବ୍ୟବସ୍ଥା ଭିତରେ ସିଏ ଏବେ ନିଜ ପରିବାରକୁ ଗୁଞ୍ଜରଣ ମେଣ୍ଟାଉଛନ୍ତି ଏବଂ ତାଙ୍କ ପାଖରେ ଚଳିବେ ବୋଲି କିଛି ନାହିଁ। ଯାହା ମାଗିକି ଆଣନ୍ତି ସେୟା ଚଳନ୍ତି। ସେଥିରେ ପାଞ୍ଚଟି ଶିଶୁ କନ୍ୟା, ଗୋଟିଏ ପୁଅ ଏବଂ ରୋଗିଣା ସ୍ୱାମୀକୁ ସେ ପୋଷନ୍ତି। ଇଏ ହେଉଛନ୍ତି ବିଚିତ୍ର ଖଟୁଆ। କାମ କରୁ କରୁ ଜଣେ ଦିନ ମଜୁରିଆ କାମ କରିବା ପରେ ଏମିତି ଅସୁସ୍ଥ ହୋଇପଡ଼ିଲେ ଏବଂ ସେ ଏବେ ରୋଗ ଶଯ୍ୟାରେ। ତେଣୁ ଘରଟି ବି ଭାଙ୍ଗି ଯାଇଛି, ଶିଶୁ କନ୍ୟା ଅଛନ୍ତି ପାଞ୍ଚଟି, ଛୁଆଟିଏ। ଘର ଚଳିବା ଅତ୍ୟନ୍ତ ନିଅଣ୍ଟିଆ ଭାବେ କେତେବେଳେ ଭୋକ ଉପାସରେ ମଧ୍ୟ ଚଳୁଛି। ତେଣୁ ଜଣେ ବାପା ଦେଖି ମଧ୍ୟ ଛୁଆମାନଙ୍କର ଭୋକର ଦୁର୍ଦ୍ଦଶା ଯନ୍ତ୍ରଣା କିଛି କରିପାରୁନାହାନ୍ତି, କାହିଁକିନା ସେ ନିଜେ ବି ଏଠି ଅସମର୍ଥ। ତେଣୁ ଏଇ ଅସମର୍ଥର ଡାଏରୀ ଭିତରେ ଆମେ ସମର୍ଥ କେମିତି ହେବା ଏ ପରିବାରକୁ ସାହାଯ୍ୟ କରିବା ପାଇଁ, ସେଥିପାଇଁ ସମସ୍ତଙ୍କୁ ହାତ ପତେଇ ନିବେଦନ କରୁଛୁ, ଏ ଫ୍ୟାମିଲିକୁ ଯଥାସମ୍ଭବ ଆପଣମାନେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ପାଞ୍ଚଟି ଶିଶୁ କନ୍ୟା ଏବଂ ଛୋଟ ପୁଅଟି ଏବଂ ଏ ଭଉଣୀ ଏବଂ ରୋଗିଣା ଭାଇଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଏ ଯେଉଁ ଘରଟି ଅଛି, ସେମାନେ ତାଙ୍କ ପଡ଼ୋଶୀ ଘର, ତାର ବାରଣ୍ଡାରେ ସେମାନେ ଆଶ୍ରୟ ନେଇଛନ୍ତି। ଘରଟି ଯେତେବେଳେ ଭାଙ୍ଗିଗଲା, ସେତେବେଳେ ସେମାନେ ଏକ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ପାଞ୍ଚ ପାଞ୍ଚଟି ଶିଶୁ କନ୍ୟା, ଛୋଟ ପୁଅଟିଏ ଏବଂ ଏ ରୋଗିଣା ସ୍ୱାମୀ ସହିତ ଏ ଭଉଣୀ ଜଣକ ଆଶ୍ରୟ ନେଇଛନ୍ତି। ତେଣୁ ଆମକୁ ସାମାଜିକ କର୍ତ୍ତବ୍ୟ ଭାବି ସମସ୍ତଙ୍କୁ ଏଥିରେ ଆଗଭର ହୋଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଭଉଣୀଙ୍କୁ ତୁରନ୍ତ ଏକ ବାସସ୍ଥାନ ସହିତ ତାଙ୍କ କିପରି ଭାବରେ ସେ ଚଳିବେ, ସେ ସୁବିଧା ସୁଯୋଗ ହୋଇପାରିବ, ସେଥିପାଇଁ ସମସ୍ତେ ପ୍ରୟାସ କରିବା।